ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଏକଘରିଆ ଗ୍ରାମ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସାଧନାପୀଠ ଶରଣକ୍ଷେତ୍ର ପରିସରରେ ଶ୍ରୀଜଗନ୍ନାଥଙ୍କର ନବନିର୍ମିତ ଭବ୍ୟ ମନ୍ଦିରର ରତ୍ନମୂର୍ତ୍ତି ମହୋତ୍ସବ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିଠାରୁ ଦଶମୀ ପର୍ଯ୍ୟନ୍ତ ଚାରିଦିନ ବ୍ୟାପୀ ହେବାକୁ ଥିବା ମହୋତ୍ସବରେ 508 କଳସ ସ୍ଥାପନ ହୋଇଛି। ଗ୍ରାମର ଇଷ୍ଟଦେବୀ ମା ବାଣେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ହୋଇ ଗ୍ରାମ ପରିକ୍ରମା କରି ବ୍ରାହ୍ମଣ ନଦୀ କୂଳରେ ପହଞ୍ଚି ଜଳପୂର୍ଣ୍ଣ କଳସ ନେଇ ମନ୍ଦିର ଯଜ୍ଞ ମଣ୍ଡପ ସ୍ଥାପନ କରାଯାଇଥିଲା। ଚାରିଦିନାତ୍ମକ ବ୍ୟାପୀ କାର୍ଯ୍ୟକ୍ରମରେ 19 ତାରିଖ ମାଘ ସପ୍ତମୀ ଅଙ୍କୁରାରୋପଣ, ଅଷ୍ଟମୀରେ କଳସ ସ୍ଥାପନ, ମଣ୍ଡଳକରଣ, ଦେବତା ଆବାହନ, ନବମୀରେ ସୂର୍ଯ୍ୟପୂଜା, ବାସ୍ତୁପୂଜନ, ଅଷ୍ଟଲକ୍ଷ୍ମୀ ସିଦ୍ଧି ନିଧି ପୂଜା ଓ 22 ତାରିଖରେ ସୋମବାର ମାଘ ଦଶମୀରେ ରତ୍ନ ଶୋଧିକରଣ ବିଶ୍ୱକର୍ମା ପୂଜା, ଗର୍ଭମୃତ ଓ ରତ୍ନମୁଦକରଣ ପୂର୍ଣ୍ଣାହୁତି ଏବଂ ଦେବତା ବିସର୍ଜନ ସହିତ ସମସ୍ତ ଯଜ୍ଞକର୍ମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ସହିତ ଏକଘରିଆ ଗ୍ରାମବାସୀ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ସୁଚାରୁରୂପେ ଅନୁଷ୍ଠିତ ହେଉଛି। ହିନ୍ଦୋଲିରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।